सकिले माता पी अरे सके पिचुड़ी ए देख ल ए लोके कहती सबर चकुआ भारी सुंदर लाखी ले सांग मान सतरे सतरे मु सबर झा हो सुधा सबर भाषा टा स्पष्ट रे जानी पारुनी कहीं ना तुम्हें मैंने मो सहित सदा सर्वदा रही अच्छ ना बोल तुम्हें मन तुम पिलादिन सांग हेले कौन तुम्हें मो मन कथा जाणीछ कथि जापर आम मन कथा कथा भी जापर किंतु किंतु ये मन कथा तो कहवाक पड़ब ना शुणा तारे शुणल साखी Oh,
କହିବାର ଥିଲା, ମୁଁ ମୋ ମନର କଥା କହିଦେଇଛି। ହେଲେ ଏଇ ଆମ ଶବର ପରି ଫୁଲ ଉତ୍ତରକୁ ଦେଖି ତମ ମନ କ'ଣ କିଛି କରିବାକୁ ଇଚ୍ଛା ହଉନି କି? आदि जमा कह देखी मात्र गोटे जिनता देखले देख से नई कूल कते गुड़ाए पाए फुलाटे फुटी रही जाच से पद्म फूल पाखे ना से कय फूल गुड़ा टिके सबित नुहति माँ सतर तो ଆମେ ସାଙ୍ଗ ମାନେ ସେଇଥିପାଇଁ କିଛି କହିବୁ ବୋଲି ଭାବିଅଛୁ। କଣ କହିବାକୁ ଚାହୁଁଛୁ କହିଦେଉ ନା। ଏ ସଙ୍ଗତ ମନ କନ ଦେଇ ଶୁଣିବ ଲୋ। କଣ କହିବାକୁ ଚାହୁଁଛ କିଲା? କହିଲେ ଏ ଭଉଣୀ ମାନେ କଥାରେ ନାଇଁ କିଲୋ। କଣ ମ पानी पी जाए जाने जाने साफी गो।
ତୁମର ସେଇ ଛୋଟ ମଜା କଥା ସେତିକି ଥାଉ। ଦେଖୁନା ଆମ ଶବର ପଲ୍ଲୀର ଫୁଲ ଉଦ୍ୟାନରେ କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି, କିନ୍ତୁ ସେ ଫୁଲ ଫୁଟିକି କିଛି ଲାଭ ନାହିଁ। ଏତେ ସୁନ୍ଦର ଫୁଲକୁ ଯଦି କଲା ବ୍ରହ୍ମଟା ସେ ସ୍ପର୍ଶ କରିବନି ତାହେଲେ ସେ ଫୁଲ ଫୁଟିକି କଣ ଲାଭ ଅଛି ସାକ୍ଷୀ? ନାଇଁ ଲାପା, ସେ ଫୁଲ ଫୁଟିକି ନା କିଛି ଲାଭ ନାହିଁ। ହଁ ତ ସେଥିପାଇଁ ସେଥିପାଇଁ ସେଇ ଦୃଶ୍ୟ ଦେଖି ଏ ମୋ କୁଆର ମଣ୍ଡା କଣ କହୁଛି ଶୁଣିବା। କଣ କହୁଛି ଲାପା ଶୁଣିବ? ତାହେଲେ ଶୁଣର ସାକ୍ଷୀ। ହଁ ଫୁଲେଇ ଫୁଲାରାଣୀ ଫୁଲ ତାରୁ ସିଲାଣୀ ଦେଖଲୋ ଦେଖ ସାକ୍ଷୀ ଭ୍ରମର ଶୁଣାଇ ଫୁଲକେ ଫୁଟିଲା ବାପାଚିଲା। ଚାଲ।